ଗ୍ରାମାଞ୍ଚଳରେ ଫେଲ ମାରିଛି ଥଣ୍ଡା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନା, ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ଉପରେ ପାଣି ଟାଙ୍କି ଅଛି, ପାଇପ୍ ଲାଗିଛି, ଆଉ ବିଶୁଦ୍ଧ ଥଣ୍ଡା ପାଣି ପାଇଁ ଉନ୍ନତମାନର ମେସିନ୍ ମଧ୍ୟ ଲାଗିଛି, ହେଲେ ପାଣି ଆସୁନି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରର ଦୃଶ୍ୟ। ରାତି ପାହିଲେ ଏଠି ହଜାର ହଜାର ଲୋକଙ୍କ ସମାଗମ ହୁଏ। ଷ୍ଟେସନଠୁ ନେଇ ବସ୍ଷ୍ଟାଣ୍ଡ ଏବଂ ସରକାରୀ କାର୍ଯ୍ୟାଳୟରେ ଲୋକଙ୍କ ଯିବା ଆସିବା ଲାଗି ରହିଥାଏ, ଯାହାକୁ ଦୃଷ୍ଟିରେ ରଖି ଏଠାରେ ଅତ୍ୟାଧୁନିକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଥିଲା, ହେଲେ ତାହା ସମ୍ପୂର୍ଣ୍ଣ ଫେଲ୍ ମାରିଛି, ତେଣୁ ଏହାର ପୁନରୁଦ୍ଧାର ପାଇଁ ଦାବି ହେଉଛି। ଇଏ ହେଉଛି ଜିଲ୍ଲାର ସଦର ମହକୁମା ଛତ୍ରପୁର। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଣ୍ଡରୁ NSE ତିନିଟା ପାନୀୟ ଜଳର ବ୍ୟବସ୍ଥା କରିଥିଲା, ଯେଉଁକି ଲୋକ ପିଇବେ ବୋଲି ଆଶା କରାଯାଉଥିଲା, କିନ୍ତୁ କିଛି ସମୟ ଚାଲିଲା ପରେ ଆଉ ତା'ର ବ୍ୟବହାର କିଛି ହୋଇପାରିଲା ନାହିଁ। ବସ୍ରେ ଯିବା ଆସିବା ପିଲାମାନେ ବହୁତ ହଇରାଣ ହେଉଛନ୍ତି, କଲେଜ ଛାଡ଼ିଲା ପରେ ପିଲାମାନେ ପାଣି ପାଇଁ ହରିଛୁ। ଆମର NSE ତରଫରୁ ଯଦି ଶୀଘ୍ର ତିଆରି ହୋଇପାରିଥାନ୍ତା ହେଲେ ଲୋକ ଟିକେ ଉପକୃତ ହୋଇଥାନ୍ତେ। 2016 ମସିହାରେ ସ୍ପେଶିଆଲ ପ୍ରୋବ୍ଲେମ ଫଣ୍ଡ ଅନୁଦାନରେ ସହରର ତିନୋଟି ସ୍ଥାନରେ ଏହି ଅତ୍ୟାଧୁନିକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ଏଥିରେ ଅତ୍ୟାଧୁନିକ ମେସିନ୍ ସହ ଫ୍ରିଜର ଲଗାଯାଇଥିଲା, ହେଲେ କିଛି ଦିନ ଚାଲିବା ପରେ ଫ୍ରିଜର ଗୁଡ଼ିକ ଆଉ କାମ କଲା ନାହିଁ, ଆଉ ସେହିଦିନଠୁ ଆଜି ପର୍ଯ୍ୟନ୍ତ ଏମିତି ଅଚଳ ହୋଇ ପଡ଼ି ରହିଛି। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ବ୍ୟୟରେ ନିର୍ମିତ ହୋଇଥିବା ଅତ୍ୟାଧୁନିକ ମେସିନ୍, ଫଳରେ ସହରକୁ ଆସୁଥିବା ଯାତ୍ରୀମାନଙ୍କଠାରୁ ଆରମ୍ଭ କରି ସହରରେ ଥିବା ବ୍ୟବସାୟୀମାନେ ମଧ୍ୟ ପିଇବା ପାଣି ଟିକେ ପାଇପାରୁ ନାହାନ୍ତି, ତେଣୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଜରୁରୀ ହୋଇପଡ଼ିଛି। ବେକାରରେ ପଡ଼ିଛି, ଅଛି କିଛି କାମ ଲାଗୁନି, ଖାଲି ନାଡ଼ା ମେସିନ୍ ବସେଇ ଦେଇଛନ୍ତି, ଛତ୍ର ଉପରେ ପ୍ରାୟ ଦୁଇ ତିନିଟା ଜାଗାରେ ବସେଇଛନ୍ତି। ପ୍ରାୟ ବହୁତ ଦିନ ହେଲା ଖରାପ ହେଇ ଅଛି, ବହୁତ ଦିନ ହେଲା ଖରାପ ଅଛି। ପ୍ରାୟ ଷ୍ଟେସନ ପାଖରେ ଲୋକ ଆସୁଛନ୍ତି, ପ୍ରାୟ ଦୋକାନରେ ସବୁ କିଣିକି ନେଉଛନ୍ତି ନା, ପାଣି ପାଇଁ ଆସିଲା ବେଳକୁ କିଛି ନାହିଁ, ପ୍ରାୟ ଡ୍ରମ୍ ବି ବସା ହେଇଛି, ଏଠି ବି ପାଣି ନାହିଁ, କିଛି ସୁବିଧା କିଛି ନାହିଁ। ବହୁତ ଲୋକ ଷ୍ଟେସନ ଯିବା ଆସିବା କରୁଛନ୍ତି, ବାହାର ଲୋକ ବହୁତ ଲୋକ ଆସି ଯିବା ଆସିବା କରୁଛନ୍ତି, ପାଣି ସୁବିଧା ନାହିଁ, ପାଣି କିଣିକିରି 10 ଟଙ୍କା 20 ଟଙ୍କା ବଟଲ ଦେଇକିରି କିଣିକିରି ପିଉଛନ୍ତି। ଏଇ ପାଣି ତିଆରି ହେଇଥିଲେ ବହୁତ କିଛି ସୁବିଧା ହେଇଥାନ୍ତା, ଲୋକଙ୍କୁ ଅସୁବିଧା ନ ହୋଇଥାଇକି ଭଲ ଭାବେ ଚାଲିଥାନ୍ତା। ତେବେ ସହରରେ ପାନୀୟ ଜଳର ଆବଶ୍ୟକ ଥିବାବେଳେ କେବେ ଏହା କାର୍ଯ୍ୟକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।